କଡ଼ା ସୁରକ୍ଷା ବଳୟ ମଧ୍ୟରେ ବେଶକୁ ନେଲା। ନିଶ୍ଚିତ ଭାବରେ କହିବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅବକାଶ ନୀତି ଯେତେବେଳେ ସରିବ, ଅବକାଶ ନୀତି ପରେ ମହାପ୍ରଭୁଙ୍କର ବୀର ବେଶରେ ମହାପ୍ରଭୁ ସଜ୍ଜିତ ହେବେ। ମୁଣ୍ଡରେ ହାଣ୍ଡିଆ, ମସ୍ତକରେ ହାଣ୍ଡିଆ, ଛୁରୀ, କଟାରୀ, କହିପାରେ ଓଳମାଳ, ଢେଣୁ, ଏ ତମାମ ଯେଉଁ ପଦାର୍ଥ ବା ସରଞ୍ଜାମ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହେବେ ନିଶ୍ଚିତ ଭାବରେ। କିନ୍ତୁ ଭକ୍ତ କହିପାରିବା ଭକ୍ତ ଶ୍ରଦ୍ଧାଳୁ ସିଧାସଳଖ ଦର୍ଶନରୁ ବଞ୍ଚିତ ହେଲେ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଯେଉଁ ବେଶ, ଯେଉଁ ଦୁର୍ଲଭ ବୀର ବେଶ ବା ନାଗାର୍ଜୁନ ବେଶ ପାଇଁ ଯେଉଁ ବେଶ ସରଞ୍ଜାମ ଗଲା, ତାକୁ ଦେଖିବାର ସୌଭାଗ୍ୟ ଅର୍ଜନ କଲେ।